ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ରକ୍ଷକ ସାଜିଲା ଭକ୍ଷକ, ଦୁଇ ପୋଲିସ କର୍ମଚାରୀ ସାଜିଲେ ଶିକାରୀ, ମାଇ କୁଟୁରା ଶିକାର କରୁଥିବା ବେଳେ ଶିମିଳିପାଳ ବନ ଅଧିକାରୀଙ୍କ ଦ୍ୱାରା ଗିରଫ। ଗିରଫ ପୋଲିସ କର୍ମଚାରୀମାନେ ହେଲେ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ପୋଲିସ ଷ୍ଟେସନରେ କାର୍ଯ୍ୟରତ କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ର ମଢ଼େଇ, ଅନ୍ୟ ଜଣେ ସେହି ଥାନାର ହେମନ୍ତ କୁମାର ମହାନ୍ତି। ସୂଚନା ଦେଲେ ଶିମିଳିପାଳ ଟାଇଗର ରିଜର୍ଭ ଅଧିକାରୀ। ସେପଟେ ଘଟଣା ସମ୍ପର୍କରେ ଅଧିକାରୀ ଜାଣିଲା ପରେ ଅଧିକ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଏହି ଶିକାରୀମାନେ ଶିମିଳିପାଳ ଅଭୟାରଣ୍ୟ ନଅଣା ରେଞ୍ଜ ଭିତରେ ପଶି ଶିକାର କରୁଥିବା ବେଳେ ବନ ବିଭାଗ ଅଧିକାରୀଙ୍କ ଦ୍ୱାରା ଧରାପଡ଼ିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।